ରାହୁଲ ଗାନ୍ଧୀ ଭାରତୀୟ ରାଜନୀତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନାମ ଆଉ ଭାରତୀୟ ରାଜନୀତି କଂଗ୍ରେସ ଦଳର ଜଣେ ପ୍ରମୁଖ ନେତା। ତାଙ୍କର ଜନ୍ମ 1970 ଜୁନ 19 ତାରିଖରେ ହୋଇଥିଲା। ସେ ଭାରତୀୟ ରାଜନୀତିରେ ଅତ୍ୟନ୍ତ ପ୍ରଭାବଶାଳୀ ନେହେରୁ ଗାନ୍ଧୀ ପରିବାରରେ ଜନ୍ମ ନେଇଛନ୍ତି। ତାଙ୍କ ଠାରୁ ମା ଇନ୍ଦିରା ଗାନ୍ଧୀ ଏବଂ ତାଙ୍କ ପିତା ରାଜୀବ ଗାନ୍ଧୀ ଦୁହେଁ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କର ମା ସୋନିଆ ଗାନ୍ଧୀ ମଧ୍ୟ ବହୁ ବର୍ଷ ଧରି ଭାରତୀୟ ଜାତୀୟ କଂଗ୍ରେସ ଅଧ୍ୟକ୍ଷ ଥିଲେ। ରାହୁଲ ଗାନ୍ଧୀର ଶିକ୍ଷା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଏବଂ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ହୋଇଥିଲା। ସେ 2004 ମସିହାରେ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ଉତ୍ତର ପ୍ରଦେଶର ଅମେଠି ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ, ଯାହା ଗାନ୍ଧୀ ପରିବାରର ଗଡ଼ ଥିଲା। ରାହୁଲ ଗାନ୍ଧୀ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି, ଯେପରିକି ସାଧାରଣ ସମ୍ପାଦକ ଏବଂ ଉପାଧ୍ୟକ୍ଷ। 2017 INRC ଅଧ୍ୟକ୍ଷ ହୋଇଥିଲେ ଏବଂ 2019 ପର୍ଯ୍ୟନ୍ତ ଏହି ପଦବୀରେ ରହିଥିଲେ। ତାଙ୍କର ନେତୃତ୍ୱ ଦଳକୁ ଆଧୁନିକ କରିବା ଓ ଯୁବ ଭୋଟରଙ୍କ ସହିତ ସଂଯୋଗ ସୃଷ୍ଟି କରିବା ଉପରେ ଜୋର ଦେଇ ଚାଲିଥିଲେ। ଯଦିଓ ସେ ବହୁ କଷ୍ଟରେ ଚ୍ୟାଲେଞ୍ଜର ସମ୍ମୁଖୀନ ଥିଲେ, ଯେପରିକି ନିର୍ବାଚନ ହାର ଓ ଦଳୀୟ ସଙ୍କଟ, ଏହିସବୁ ଗୁରୁତ୍ୱପୂର୍ଣ୍ଣ ରାହୁଲ ଗାନ୍ଧୀ ଭାରତୀୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି ଏବଂ ସମାଜ ନ୍ୟାୟ, ଅର୍ଥନୈତିକ ସୁଧାର ଏବଂ ଗଢ଼ି ତୋଳିବା ଲୋକପ୍ରିୟତାର ସଂସ୍ଥାଗୁଡ଼ିକର ପକ୍ଷରେ ଜୋର ଦେଇଥିବା ନେତା ଭାବରେ ପରିଚିତ ହୋଇଛନ୍ତି।